ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome to the Decor Family. ଆଜି ଆମର ଭେନ୍ୟୁ ହେଉଛି ଉପେନ୍ଦ୍ର ଭଞ୍ଜ ରେଲୱେ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ମଞ୍ଚେଶ୍ୱରରେ ଅଛି। ଆଜି ଗୋଟେ ବହୁତ ହି ବଡ଼ ଥିମ୍ ହେବାକୁ ଯାଉଛି, ତ ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ ଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଟୋଟାଲ୍ କମ୍ପ୍ଲିଟ୍ ପାର୍ଟ କେମିତି କ'ଣ ହେଉଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓ ତ ଭିତରକୁ ଯିବା। ଟେଣ୍ଟ ଫେଣ୍ଟ ତ ସବୁ ଲାଗି ସାରିଛି, ଭିତରକୁ ଯିବା। ସେଟା ଗୋଟେ ଅର୍କେଷ୍ଟ୍ରା ହେବ ଆଉ ଏଟା ତ କ୍ୟାଟରିଂ ଜୋନ୍ ପୁରା ରହିବ ବୁଲିକି। ତ ଭିତରକୁ ଯିବା ଏବେ। ଆଉ ଏଇଟା ଆମର ଟୋଟାଲି କ୍ୟାଟରିଂ ପାର୍ଟ। ଆମର ଏଇଟା ଏବେ ମାନେ ଅର୍କେଷ୍ଟ୍ରା ଷ୍ଟେଜ୍ ଗୋଟେ ହେବ। ଏଇଟା ଆମର ଏଣ୍ଟ୍ରାନ୍ସ ଗେଟ୍ ପାଇଁ ଥୁଆ ଯାଇଛି ଗେଟ୍ଟେ। ଆଉ ଏଇଟା ରହୁଛି ଆମର ବ୍ୟାକଡ୍ରପ୍ ଷ୍ଟେଜ୍। ହଁ, ଟୋଟାଲ ସାରି ସାରିଲେଣି। ଆଉ କ'ଣ ଭାଇ, ତମକୁ ବାବୁନି ଡାକୁଛନ୍ତି ବାହାରେ। ହଁ, ତ ବର୍ତ୍ତମାନ ବ୍ୟାକଡ୍ରପ୍ର ଲୁକ୍ ଏମିତି ଅଛି। ମା ଲେଟ୍ ହେଇଗଲା ଟିକେ ଆସୁ ଆସୁ, ମାନେ କାମ ସବୁ ସାରି ସାରିଲେଣି, ବେଲୁନ ଉଡୁଛି। ଏବେ ଇଭେଣ୍ଟ କ'ଣ କହୁଛ? ଆମେ କଣ, ଆମେ ଆଉ କିଛି କହୁନୁ। କାହିଁ? ଖାଲି ବେଲୁନ ଫୁଙ୍କି ଚାଲିଛୁ। ତାପରେ ବେଲୁନ ଫୁଙ୍କି ସାରିଲା ପରେ? ଗୀତ ଶୁଣା ହଉଛି ଏଠି। ତାପରେ ମାନେ କାମ ପୁରା ଏନ୍ଜୟ ସହ କରୁଛନ୍ତି। ତାକୁ ଆଉ ଟିକେ ଆଗକୁ ଆଗକୁ ଦେ, ଲେଟର ଆଉ ଟିକେ ଆଗକୁ ଆଗକୁ ଦେ। ତ ଏଇଟା ମୋର ବ୍ୟାକଡ୍ରପ୍ ଷ୍ଟେଜ୍। ଦୀପକ, କେତେ ସମୟ ଲାଗିବ? କେତେ ସମୟ ଲାଗିବ? ଆଉ 3-4 ଘଣ୍ଟା। ଆମର ଏବେ ବ୍ୟାକଡ୍ରପ୍ରେ ବେଲୁନ ଲଗା ଷ୍ଟାର୍ଟ ହେଇଗଲାଣି। ଏଇଟା ହେଉଛି ଆମର ସେଲ୍ଫି ଜୋନ୍ ପାଇଁ, ସେଲ୍ଫି ଜୋନ୍ ଏଇଟା। ଆଉ ଏଇଟା ରହିଲା welcome board. ଏଇଟା ଗୋଟେ ସବଗେଟ୍ ହେବ। ଆଉ ଯାହା 40 ପ୍ରପ୍ସ ଅଛି, ସେଗୁଡ଼ା ସବୁ ବାହାରେ ରହିବ। ଏଇଟା ବ୍ୟାକଡ୍ରପ୍ର ପୁରା 24 ଫୁଟର ଷ୍ଟେଜ୍ ଏଇଟା। ଆଉ ଏଟାକୁ ଆମେ ନେମ୍ ମର୍କୁଲେଟର କହୁ। ବ୍ୟାକଡ୍ରପ୍ର ସବୁ ଡିଜାଇନ୍ ଏବେ କମ୍ପ୍ଲିଟ୍ ହେଇଯାଇଛି, ବାକି ବେଲୁନ୍ସ ୱାର୍କ ବାକି ଅଛି। ବ୍ୟାକଡ୍ରପ୍ରେ ବେଲୁନ୍ସ ୱାର୍କ ହେବ, ଯାହା ଫିନିସିଂ ହେବ। ତ ଆପଣମାନେ ଏମିତି ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ ଓ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ କାମ ହେଉଛି। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ହଁ, କାମରେ ବ୍ୟସ୍ତତା ଭିତରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ଆମର ଟୋଟାଲ୍ କାମ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ ଡେକୋରେସନ୍ ହେଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, କାର୍ ଏଣ୍ଟ୍ରି ବି ଅଛି। ତ ସେଟାକୁ ଆପଣ ଦେଖିକି ଏନ୍ଜୟ କରନ୍ତୁ ଓ ଆମ ଭିଡ଼ିଓ କେମିତି ଦେଖୁଥାନ୍ତୁ। ଏଣ୍ଟ୍ରାନ୍ସ ଗେଟ୍ ମାନେ 16 ଫୁଟ ଟୋଟାଲ୍ ଗେଟ୍ ଅଛି। ଆଉ ମୁଁ ଭିତରକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ଆମର ପ୍ୟାସେଜର ଷ୍ଟାଣ୍ଡି ସବୁ ରହୁଛି। ଆକୁ ଷ୍ଟାଣ୍ଡି କୁହା ହୁଏ, ଆକୁ କଟଆଉଟ୍ କୁହା ହୁଏ। ଲାଇଟନିଂ ବଗେରା ଆଉ ଟିକେ ଟିକେ ବାକି ଅଛି, ଲାଗି ସାରିଲା ପରେ ଆହୁରି ବଢ଼ିଆ ଦେଖାଯିବ। ତ ଏଇଟା ଆମର ସେଲ୍ଫି ଜୋନ୍ ରହିଲା, ସେ ଲଗେଇବେ। ତ ଏଇଟା ଆମର ସେଲ୍ଫି ଜୋନ୍ ରହିଲା। ଆଉ ମୁଁ ଦେଖାଉଛି, ତ ଏଇଟା ଆମର ସବଗେଟ୍ ରହୁଛି। ତ ଆମର ଏଇଟା ରହିଲା ମେନ୍ ଷ୍ଟେଜ୍। ଷ୍ଟେଜ୍ର ୱିଡ୍ଥ ଟୋଟାଲ୍ ଅଛି 24 ଫିଟ୍। ଏଇଟା ଟୋଟାଲ୍ ଷ୍ଟେଜ୍ ରହୁଛି। ତ ଏବେ ଆମର ଏଣ୍ଟ୍ରି ହେଉଛି। ଏଣ୍ଟ୍ରି ସରିସାରିଲା ପରେ କେକ୍ କଟିଂ ହେବ। ଏମିତି ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଦେଖନ୍ତୁ କେମିତି କ'ଣ କେକ୍ କଟିଂ ହେଉଛି। ଏମିତି ଯେ ବର୍ତ୍ତମାନ ତ ହେଇଗଲା, ବାକି କେକ୍ କଟିଂ ବାକି ରହିଲା। ଏବେ କେକ୍ କଟିଂ ଷ୍ଟାର୍ଟ। ଆମର ଏବେ କେକ୍ କଟିଂ ଷ୍ଟାର୍ଟ ହେଇଯାଇଛି। ତ ଏଇ ମୋମେଣ୍ଟଟା ବହୁତ ହିଁ ବଢ଼ିଆ ଲାଗେ ଦେଖିବା ପାଇଁ କି ସବୁ ଫ୍ୟାମିଲି ଥିବେ, କେକ୍ କଟିଂ ହେଉଥିବ, ତ ବଢ଼ିଆ ଲାଗେ ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆମ କାମ ଆପଣଙ୍କୁ ଭଲ ଲାଗୁଛି ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you. To change your